ଏକୁଟିଆ ଏକୁଟିଆ କ'ଣ ଖାଉଛୁ? ତାକୁ ଦଉନି, ତାକୁ ଅନେଇଛି। ଛଡ଼ାଇ ଦେ ଖାଇବୁ ଆଉ। କାଲି ତ ତମେ ଖାଇଦେଲ 2 ଜଣ। କେଡ଼େ ବଡ଼ ଗୋଟେ ଏଡ଼ିଟି ଇଏ ଖାଇଲା, ଗୋଟେ ଦିଆଡ଼େ ଉଞ୍ଚାର ଏଡ଼େ ବଡ଼ ଗୋଟେ ଆଖୁ ଥୁଆ ହେଇଥିଲା। ହେ ଭାଇ ଆଜି ଛିଚିବ ତାହେଲେ ଆଉ। ऋषि ଅନେଶ ତାକୁ ଦିଅ। ଛଡ଼ାଇ ଦେ। କେତେ ଛଡ଼ା ହବ ତା? ଏତେ ଚୋପା ଛଡ଼େଇବ ନା? କେତେ ଛଡ଼ା? କେତେ ଛଡ଼ା? ମିଠା ଲାଗୁନି। ମିଠା ଲାଗୁନି। ଏବେ ବର୍ଷା ହଉଛି, ମିଠା ଲାଗିବ। ପାଣି ପଶି ଯାଉଛି। କେବେ ମିଠା ହେଇଛି? ଏଠି କ'ଣ ବାଉଁଶ ରସ? ଋଷି ଆଗରୁ ଜାଣିପାରୁନଥିଲା, କହିବା ବାଉଁଶ ରସ ଇଏ ଟିପ ଲାଗିବନି। ଖାଇବୁ ବୋଲି ଆଉ ଦିଅ। ସଇଲା ସେପଟୁ ପକେଇଛି ଦିଆ ଆଉ ବଡ଼ଟା ଦିଅ। ଛିଣ୍ଡି ଛିଣ୍ଡି ଦଉଛୁ। ଦେଖ ଇଏ କ'ଣ ଅଧା ଖାଇ ସାରି ଦଉଛି। ଖାଇନି। ପାଞ୍ଚ ମିନିଟ୍ ଲାଗୁଛି। କହିଲା ଚାଲ ଗାଧେଇବା। ଆଖୁ ରସ ଥିଲା ହାତରେ ଲାଗିଗଲା, ଗାଧେଇ ପଡେ ଛାଡ଼ିଯିବ ନାଇଁ ନା କ'ଣ? ତେଲ ଲଗଉନୁ ମୁଣ୍ଡରେ। ସବୁ ପଡିଯିବ। ନଣ୍ଡା ହେଇଛି, ସୁନ ପାପୁଡି ଯେତେ ଚୁଟି ଦେଇଦେବୁ, କିଲୋ ହିସାବରେ ଓଜନ କରି ଦେଇଦେବୁ। 8-10 ଦିନ ହେଲାଣି ମୁଣ୍ଡରେ ମାନେ ତେଲରେ ବାଜୁନି। ତେଲ ବାଜୁନି। ଚୁଟି ଉପୁଡ଼ିଯିବନି ରହିବ। ଦେଖିକି ଆଖୁ ଗୋଟିଏ ନେଇଯା, ପୋଖରୀ ସେପଟକୁ ଫୋପାଡ଼ି ଦେ ହେଲା। ପକେଇ ଦେଇ ଟ୍ୟାପରେ ହାତ ନେଇଯା। ଏତେ ଦୂର ଅନ୍ଧାର କରି ଗାୟ ବର୍ଷା କେତେ ଦୂର ଆଇଲାଣି? ଓଇ କ'ଣ ଖାଇଛି କ'ଣ ତା ଦେହରେ? ତା ଗଣ୍ଠିଟା ପା, ଆଉ ଖାଇବ କ'ଣ? ଖାଇଦିଅ। ନିଜେ ଖାଇଦେଲୁ, ଆଉ ଅଛି। ଆଇରେ ସେ ଚୋବେଇ ଶୀଘ୍ର ଦେହ ଫୋପାଡ଼ି ଦେ, ଏଠି ପକେଇଲେ ପିମ୍ପୁଡ଼ି ହବ ଖାଲି। ଖାଇଲେ ଦାନ୍ତ ମଜବୁତ ହବନି। ଦାନ୍ତ ମଜବୁତ ହବନି। ଗଳି ପଡ଼ିବ। ତୋରି ହେଲା ଯିବି ଗୋଟେ ଆଖୁ ଖାଇବୁ, 10-20ଟା ଭାଗିକି ଗଳି ପଡ଼ିବ। ଥରେ ଆଖୁ 2-3ଟା ଦାନ୍ତ ହଜିଗଲା। ଏକା ଆଖୁ ଖାଇବା ବୁଲିବ। ସେ ବି ଆଉ ଖାଉନି।